ଆଢ଼ୋଳରେ ଦୁର୍ଗମ ପାହାଡ଼ିଆ ଗାଁକୁ ଯିବାକୁ ନାହିଁ ରାସ୍ତା। ରାସ୍ତା ନଥିବାରୁ ଆଣ୍ଠେଇଛି ବିକାଶ, ପହଞ୍ଚି ପାରୁନି ସରକାରୀ ଯୋଜନା। ଗାଁକୁ ନାହିଁ ରାସ୍ତା, ଜଙ୍ଗଲ ମଧ୍ୟରେ ଏହି ରାସ୍ତା ଦେଇ ଯାତାୟତ କରିଥାନ୍ତି ଅଞ୍ଚଳବାସୀ। ପିଲାଙ୍କୁ ଅଙ୍ଗନବାଡ଼ି କେନ୍ଦ୍ର ଯିବା ପାଇଁ ଜଙ୍ଗଲ ରାସ୍ତା ହିଁ ଏକମାତ୍ର ସାହାଭରସା। କୋରାପୁଟ କୁନ୍ଦ୍ରା ବ୍ଲକ କେରମେଟି ପଞ୍ଚାୟତ ବୁରିଫଟାଠାରୁ ବାରବନ୍ଧା ଗ୍ରାମ ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଅତି ଶୋଚନୀୟ। ସ୍ଥାନୀୟ ପ୍ରଶାସନ ନିକଟରେ ଅଭିଯୋଗ ପରେ ମଧ୍ୟ ଫଳଶୂନ୍ୟ। ପୂର୍ବ ବିଜେଡି ସରକାର ଗାଁର ବିକାଶ ଓ ଶିକ୍ଷାର ମାନଦଣ୍ଡ ବୃଦ୍ଧି ପାଇଁ କୋଟି କୋଟି ଟଙ୍କା ବିନିଯୋଗ କରି ବିକାଶର ସ୍ୱପ୍ନ ଦେଖାଇଥିଲେ, କିନ୍ତୁ ଏ ହେଉଛି ଅସଲ ବିକାଶର ଚିତ୍ର। ଆମର ରାସ୍ତାଘାଟ ଭଲ ନାହିଁ କି ଆମର ଗାଁରେ ସ୍କୁଲ ନାହିଁ କି ଅଙ୍ଗନବାଡ଼ି ନାହିଁ, ଆଉ ପିଲାଟକି ବି ବେଶୀ ହଇରାଣରେ ଅଛନ୍ତି, ଯାଇପାରୁନାହାନ୍ତି ସ୍କୁଲରେ। ସ୍କୁଲ ଯାଉଛନ୍ତି ଆଜ୍ଞା 3 କିଲୋମିଟର ପଡ଼ୁଛି, ଅଙ୍ଗନବାଡ଼ି ବି 3 କିଲୋମିଟର ପଡ଼ୁଛି। କିଏ ହେଲେ କେତେ ଗଲେ ଯିବେ, ନହେଲେ ତ ନାହିଁ, ସେମିତି ଯିବେ, ଅସୁବିଧା ବେଶୀ ହେଲାନି। ଛୁଆ ମନ ମିଶାରେ ଗର୍ଭବତୀ ମା ମନ ମିଶା ସବୁ ଲୋକ ତ ବେଶୀ, ଆମର ଛୁଆ ପିଲାମାନେ ପାଠ ପଢ଼ୁନାହାନ୍ତି, କିଏ ପାଠ ପଢ଼ୁଛନ୍ତି କିଏ ପାଠ ପଢ଼ୁନାହାନ୍ତି, ଏମିତି ବର୍ଷା ହେଉଛନ୍ତି। ଆରି ବେଶୀ ଦୂରା ଗାଁ ଯିବାକୁ ଆମେ ବି ଡର ଲାଗୁଛନ୍ତି, ଆହୁରି ସେମିତି ପାଠ ପଢ଼ୁନାହାନ୍ତି, ଆଗକୁ କେବେ ବି ଯାଉନାହାନ୍ତି। ରାସ୍ତାଟି କୁନ୍ଦ୍ରା ବ୍ଲକକୁ ସଂଯୋଗ କରୁଥିବା ବେଳେ ଏହି ରାସ୍ତା ଯୋଗୁଁ ଗ୍ରାମବାସୀଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ଓ ବିଦ୍ୟାଳୟ ନଥିବା ଯୋଗୁଁ ଜଙ୍ଗଲ ରାସ୍ତା ଓ ଗୋଡ଼ିମାଟି ରାସ୍ତା ଅତିକ୍ରମ କରି ବୁରିଭୋଟା ଗ୍ରାମର 30ରୁ ଉର୍ଦ୍ଧ ପିଲାମାନେ ପ୍ରତିଦିନ ବାରବନ୍ଧା ଅଙ୍ଗନବାଡ଼ି କେନ୍ଦ୍ର ଓ ବିଦ୍ୟାଳୟକୁ ଯାଆନ୍ତି। ରାସ୍ତାର ଅବସ୍ଥା ଅତି ଶୋଚନୀୟ ଥିବା ସହ ଜଙ୍ଗଲୀ ରାସ୍ତା ଦେଇ ଯିବା ସମୟରେ ଜଙ୍ଗଲୀ ଜନ୍ତୁଙ୍କ ଭୟ ଘାରିଥାଏ, ତେବେ ବର୍ଷା ଦିନ ହେଲେ ବିଦ୍ୟାଳୟ ଯିବା ସମ୍ଭବ ହୁଏ ନାହିଁ। ବୋରିଂ ଦୁଇଟା ଅଛି, ପାଣି ଖାଇବାକୁ ଅସୁବିଧା, କଣ ଘଟଣା ଅଛି ଟିକିଗଲେ ସେ ବୋରିଂ କେୟାର କରିବା ଯାକ ବେଶୀ ଅସୁବିଧା ହେଲୁନି, ତେବେ ରାସ୍ତାଘାଟ ବି ଅସୁବିଧା, ଗର୍ଭବତୀ ମା ମାନଙ୍କୁ ସେ ଅଣ୍ଡା ଫଣ୍ଡା ଆଣିବା ପାଇଁ ଯିବା ପାଇଁ ପୁଣି ବେଶୀ ଅସୁବିଧା। ରାସ୍ତା ହେଲେ ବି ଦୁଇ ସାଇଡ୍ ପୁରା ଭୁଶୁଡ଼ି ପଡୁଛି, ସେଥିପାଇଁ ଆମକୁ ଗାଁ ରାସ୍ତାରେ ଦୁଇ ସାଇଡ୍ ୱାଲ୍ ଦେଇକରି ମାଟି ମୁଟା ପ୍ୟାକିଂ କରିଦେଲେ ଭଲ ହେଇଥାନ୍ତା ବୋଲି ଆମେ ଅଭିଯୋଗ କରୁଛୁ, ତଥାପି ଶୁଣୁନାହାନ୍ତି। ଆଜି କରିଦେବୁ କାଲି କରିଦେବୁ ବୋଲିକରି ଆମକୁ ଦୁଲେଇ ରଖୁଛନ୍ତି ଆଜ୍ଞା। ତାପରେ ଆମର ପିଲାଟିକର ମେନ୍ ପ୍ରୋବ୍ଲେମ୍ ହେଉଛି ରାସ୍ତାଘାଟ କଥା, ତ ଆମେ ଏମିତିରେ ବି ଚଳୁଛୁ, ମାତ୍ର ରାସ୍ତାର ଅସୁବିଧା ଲାଗି ଆମର ଗାଁରେ ରୋଗୀ ବି ହଠାତ୍ ଏମିତି ସୁବିଧାରେ ଯାଇପାରୁନାହିଁ। ପୂର୍ବତନ ବିଜେଡି ଶାସନ ସମୟରେ ଦୁର୍ଦ୍ଦଶା ଭୋଗୁଥିଲେ ଗ୍ରାମବାସୀ, କିନ୍ତୁ ରାଜ୍ୟରେ ବର୍ତ୍ତମାନ ନୂଆ ସରକାର ଆସିଛି ଓ ଗ୍ରାମବାସୀମାନେ ଆଶା ରଖିଛନ୍ତି ନୂଆ ସରକାର ସେମାନଙ୍କର ସମସ୍ୟା ସମାଧାନ କରିବେ ବୋଲି। କୋଟପାଡ଼ରୁ ବୀରକିଶୋର ଶର୍ମାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।